ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଆସନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ମୋ ନଣନ୍ଦ ଏଠି ପରିବା କାଟୁଛନ୍ତି। ଯେହେତୁ ମୋର ହାତ କଟିଯାଇଛି, ସେଥିପାଇଁ ନଣନ୍ଦ ଆଜି ପରିବା କାଟି ଦେଉଛନ୍ତି ଆଉ ମୁଁ ଭଜା ଭାଜିବା ପାଇଁକା ଆସିଗଲି। ଆମର ଆଜି କୋବି ଆଉ ଆଳୁ ଭଜା ହେଉଛି ପଖାଳ ପାଇଁକା, ଦେଖିପାରୁଥିବେ। ରୋଷେଇବାସ କିଛି ହେଇନି, କୁଆଡ଼େ ଗଲେ କ'ଣ? ଭାଉଜ, ପ୍ୟାକିଂ ଚାଲିଛି, କୁଆଡ଼େ ଯିବ? କାଇଁ, ମୋତେ ତ କହିନ। ମୁଁ ଶୋଇପଡ଼ିଥିଲି ବୋଲି ମୋତେ ଜଣେଇବନି ଯିବ ବୋଲି? ଜଣେଇନି ଆଉ। ଯାଅ, ମୋ ସହ କଥା ହୁଅନି, ଜମା କଥା ହେବନି କି ମୋତେ କଲ୍ କରିବନି। ରାଗିଛ? ହଁ, ରାଗିଛ? ଦେଖନ୍ତୁ ଫ୍ରେଣ୍ଡସ୍, ରାଗି ଯାଇଛନ୍ତି ମୋ ନଣନ୍ଦ, ସେଥିପାଇଁ ଏମିତି ବସିଛନ୍ତି, ମୁହଁ ଦେଖାଉନାହାନ୍ତି ଆଜି। ହଉ, ଖର୍ଚ୍ଚକୁ ଦେବି ଆଜି। ଟିକେ ତ ଖୋଲ, ଟିକେ ତ ଦେଖାଅ ଟିକେ ମୁହଁ। ହଉ, ଆମେ ଯିବା। ଏଠି ମୁଁ ଯିବା ପାଇଁ ପୁରା ରେଡ଼ି ହେଇଗଲିଣି, ଦେଖନ୍ତୁ। କୁନି, କ'ଣ କରୁଛ ଏ? ମୁଁ ଯାଉଛି ପରା। ଏଇ, କ'ଣ ରାଗିଛ ନା କ'ଣ? ଏ ବୁନି, କ'ଣ ପଢ଼ୁଛ ବସିକିରି? ଏ ମୁହଁ ଦେଖାଅ। ନିଅ ନିଅ ନିଅ, 100 ଟଙ୍କା ନିଅ, ଖର୍ଚ୍ଚ କରିବ। ମୁଁ ଏଥିରେ କ'ଣ କରିବି? ଏଇଟା ଭିଡ଼ିଓ ମିଳୁନି। ତମେ ଦବ, ତମର ଦେଲେ ମୁଁ କହିବି। ନିଅ ନିଅ, 100 ଟଙ୍କା ନିଅ, ଖର୍ଚ୍ଚ କରିବ। 100 ଟଙ୍କାରେ କ'ଣ କରିବି? ଆଳୁ କିଣିବି? ରିଚାର୍ଜ କରିଦିଅ, ମୋର 100 ଟଙ୍କା ତମର ନେଇଯାଅ। ନା, ରିଚାର୍ଜ କରିବା ପାଇଁ ପଇସା ନାହିଁ, 100 ଟଙ୍କା ରଖିଦିଅ। 100 ଟଙ୍କାରେ ଆମର ଆଳୁ ଦରକାର ନାହିଁ। ନିଅ ନିଅ, ଖର୍ଚ୍ଚ କରିବ, ଚକୋଲେଟ୍ ଖାଇବ, ଚକୋଲେଟ୍ ଖାଇବ। ଦରକାର ନାହିଁ, ତମ ପଇସା ତମେ ନେଇକି ଯାଅ ତମ ବାବାଙ୍କୁ ଘରକୁ ଧରିକି। 100 ଟଙ୍କା ରଖିଦେଲ କ'ଣ? ଦବ ପରା କହୁଥିଲ, ଦଉନ। ବନ୍ଦ କର, ମୁଁ ହାଡ଼। ଏବେ ମୁଁ ବ୍ୟାଗ୍ ପତ୍ର ରେଡ଼ି କରି ବାହାରି ଯାଇଥିଲି। ବୋଉଙ୍କୁ ମୁଣ୍ଡିଆ ମାରିଲି। ଦିଅର ବାବୁ ମୋର ବାହାରେ ଗାଡ଼ି ଧରିକି ଠିଆ ହେଇଯାଇଥିଲେ। ବାପା ଆଗୁଆ ପଳେଇଥିଲେ। ବାପାଙ୍କୁ ବାବୁ ଛାଡ଼ିକି ଦିଅର ବାବୁ ଆସିଥିଲେ। ତାପରେ ଆମେ ବସ୍ରେ ଆସି ଭେସିଆଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କେବଳ ପାଣି ହିଁ ପାଣି। ଆଉ ମୋତେ ଯେତେବେଳେ ଆଗରୁ ଯାଉଥିଲି, ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ଏବେ ଆଉ ଡର ଲାଗୁନି। ଆଉ ଆପଣ ମୋ ମୁହଁରୁ ଜାଣିପାରୁଥିବେ, ମୁଁ ବହୁତ ନିଦରେ ଥିଲି ଆଉ ବହୁତ ବୋରିଂ ବି ହେଇଗଲିଣି ଖରାରେ। ଦେଖନ୍ତୁ, ଡଙ୍ଗା ଅଛି ଆଉ ଏ ଡଙ୍ଗାରେ ଦେଖନ୍ତୁ କେତେ ଲୋକ, କେତେ ଗାଡ଼ି ଭର୍ତ୍ତି, କୁହନ୍ତୁନି କୁହନ୍ତୁନି। ଆଉ ମୁଁ ଏଠି ଆପଣଙ୍କୁ ଜୁମ୍ କରି କ'ଣ ଦେଖେଇବାକୁ ଯାଉଛି, ଦେଖନ୍ତୁ, ଡଲଫିନ୍। ଆପଣ ଦେଖିପାରୁଥିବେ, ଟିକେ ଟିକେ ଜଷ୍ଟ ବାହାରକୁ ଆସ। ଦେଖନ୍ତୁ, ଜଣେ ଛୋଟ ପୁଅ ମୋ କୋଳରେ ବସିଛନ୍ତି। ମୁଁ ଜାଣିନି ୟାଙ୍କୁ, ବଟ୍ ଜଣେ ଆଣ୍ଟିଙ୍କର ପୁଅ ବସିଛି ସେଇଠି। ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ଦେଖୁଥିବେ, ମୋ ଘରେ ଏଠି ମୁଁ ଅଛି ଏବେ। ଚାଲନ୍ତୁ, ବାପାଙ୍କ ପାଇଁ ଟିକେ ଚାହା କରିଦେବା ଆଉ ଜଳଖିଆ କରିଦେବା, ତାପରେ କଥା ହେଉଛି। ସରି ଫ୍ରେଣ୍ଡସ୍, ମୁଁ ଆଜି କଥାବାର୍ତ୍ତା ଆଉ ହେଇପାରିଲିନି ଘରକୁ ଆସିଲା ପରେ। ଯେହେତୁ ବାପା ଆସିଛନ୍ତି, ତାଙ୍କ ପାଇଁ ରୋଷେଇବାସ ସବୁ କଲାବେଳକୁ ଟିକେ ଟାଇମ୍ ହେଇଗଲା। ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ବି ଭୁଲିବେନି। Please, bye bye bye.